ସକାଳ 6ଟାରୁ ବା 5ଟାରୁ ଆରମ୍ଭ ହୋଇକି ରାତି 11ଟା 12ଟା ପର୍ଯ୍ୟନ୍ତ ଏମିତି ଚାଲେ। ଏମିତିକି ଦିନ ଦିନ ମାଆ ଯେତେବେଳେ ଘଟ ପରିକ୍ରମା କରନ୍ତି ପାହାନ୍ତିଆ ସମୟ ଯାଇ ମାଆ ଯେଉଁଭଳି ଭାବରେ ଭକ୍ତମାନଙ୍କ ଗ୍ରହଣରେ ଥାଆନ୍ତି, ବିଶେଷ କରିକି ଏହି ପରମ୍ପରା ଏଇଆ ହେଉଛି ଯେ ବୁଢ଼ୀ ଠାକୁରାଣୀଙ୍କ ପରମ୍ପରା ଭିନ୍ନ ଏଇଥିପାଇଁ ହେଉଛି, ବୁଢ଼ୀ ଠାକୁରାଣୀ ମନ୍ଦିର ବାହାରୁ ବାହାରନ୍ତି ଅର୍ଥାତ୍ ଶାଶୁଘରୁ ବାହାରନ୍ତି, ଶାଶୁଘରୁ ବାହାରିକି ସିଧାସଳଖ ବାପ ଘରୁ ଆସନ୍ତି ଏବଂ ଯେଉଁ ବାପ ଘରୁ ଆସନ୍ତି ବାପ ଘରର ଯେଉଁ ପରମ୍ପରା ଥାଏ, ବାପା ଘରେ ଆସିଲେ ଯେମିତି ଝିଅଟିଏ ତା'ର ସାହିକୁ ବୁଲିବା ପାଇଁ ଯାଏ, ତା'ର ପଡ଼ୋଶୀ ଘରକୁ ବୁଲିବା ପାଇଁ ଯାଏ, ତାଙ୍କର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଏ, ଠିକ୍ ସେହିଭଳି ମାଆ ବୁଢ଼ୀ ଠାକୁରାଣୀ ଯଦି ଆମେ ଝିଅ ଭାବେ ଉଦାହରଣ ନେବା ତେବେ ତାଙ୍କ ଭଉଣୀମାନଙ୍କ ସହିତ ଅର୍ଥାତ୍ 8 ଜଣ ଭଉଣୀମାନଙ୍କ ସହିତ ଅର୍ଥାତ୍ ବୁଢ଼ୀ ଠାକୁରାଣୀ ନିଜେ 9 ଜଣ ଭଉଣୀ ମିଶିକି ବୁଲିବା ପାଇଁ ଯାଆନ୍ତି। ମାଆଙ୍କୁ ଦର୍ଶନ କରିବାକୁ ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସଂସାର ସମସ୍ତଙ୍କୁ ହଉ ମାଆଙ୍କୁ ଡାକୁଛୁ କ'ଣ ଗେଟ୍ ବଜାର ଯେମିତିକି ମୁଁ କହୁଥିଲି ଯେ ଯେଉଁଭଳି ଭାବରେ ମାଆଙ୍କ ଯାତ୍ରା ଯେମିତିକି ସକାଳୁ ରାତି ପର୍ଯ୍ୟନ୍ତ ଆରମ୍ଭ ହୁଏ ଆଉ 8 ଭଉଣୀ ସହିତ ମାଆ ନିଜେ 9 ଭଉଣୀ ମିଶିକି ଯାଆନ୍ତି ଏବଂ ଘଟ ପରିକ୍ରମା ହୁଏ। ଘଟ ପରିକ୍ରମା ବେଳେ ଆପଣ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଘଟ ପରିକ୍ରମା ବେଳେ ଏହାଠାରୁ ବହୁ ଗୁଣରେ ଶ୍ରଦ୍ଧାଳୁମାନେ ମଧ୍ୟ ଭିଡ଼ ଜମାଇଥାନ୍ତି। ଦେଖନ୍ତୁ ପୋଲିସ କର୍ମଚାରୀ କମ୍ ଅଛନ୍ତି, ଲୋକମାନେ ଯେଉଁଭଳି ଭାବରେ ଭଲୁଣ୍ଟର ବି କମ୍ ଅଛନ୍ତି, କିନ୍ତୁ ଲୋକମାନେ ସ୍ୱତଃପ୍ରକୃତ ଭାବରେ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଠିଆ ହୁଅନ୍ତି ଏବଂ ଯେଉଁଭଳି ଭାବରେ ଲମ୍ବା ଭିଡ଼ ଯେଉଁ ଭିଡ଼କୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଅଣାଯାଏ। ଆଉ ବିଶେଷ କରିକି ଏଇଠିର ଖାସିୟତ ଏଇଆ ହେଉଛି, ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି। କେଉଁଠୁ ଆସିଛନ୍ତି? ଦିଗପହଣ୍ଡରୁ ଆଜ୍ଞା। ଦିଗପହଣ୍ଡ ଆସିଥିଲେ ନାଇଁ, ପୁଅକୁ ଭଲ ଦେହ ଭଲ ରହୁ ବୋଲି ଫାଇଭ୍ ଇୟର୍ସରେ ଇଏ କରିବୁ ବୋଲି ମନେଥିଲୁ, ସେଥିଲାଗି ଆସ। ହଁ ଆଜ୍ଞା, ଯେଉଁଭଳି ଭାବରେ ସେଇ ପ୍ରତିକ୍ରିୟା ଯେ ମନସ୍କାମନା ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ, ତାପରେ ଆମେ ମାଆଙ୍କ ପାଖକୁ ଆସୁ, ଯାହା ମନାସିଥିଲୁ ମାଆଙ୍କୁ ବାପ ଘରେ ଯେତେବେଳେ ଦର୍ଶନ କରିବୁ ସେତେବେଳେ ମନସ୍କାମନା ଟିକକ ପୂର୍ଣ୍ଣ ହେବ।